नमस्कार आईना कार्यक्रम को आपमनकु स्वागत करछि जयश्री शहर टिकटिक खबर घटना दुर्घटना राजनीति श्रीमंदिर नीतिकांति एवं पाणिपक विषय संपूर्ण खबर गुरे आमर प्रस्तुति विस्तृत खबर पूर्व चलत नजर पकाइबा आजर मुख्य खबर उपरे मुख्यांशरे गुरुवार ठारु महाप्रभुंक दर्शन पाई आवश्यक पड़िबनी कोरोना रिपोर्ट भक्तंक श्रृंखलित और सुरक्षित दर्शन पाई प्रस्तुति शेष पुरी रु शिशु संपर्क यात्रा आरंभ राज्य शिशु सुरक्षा आयोग पक्षर घोषणा पुरी उत्कल बालाश्रम को राज्य स्तरीय बालाश्रमर मान्यता जल निष्कासन आरंभ हेब रत्नचीरा नदी ड्रेजिंग सत्यवादी विधायकों समेत निर्वाही जंत्री स्थिति अनुध्यान एवं एथिसह अन्यान्य खबर खबर रथ मोर तुमे तो सरथी तो रथ दौड़ी शुण हे सिपति मोर पाद दुई मोर रथ चक सिना हुए एठी छटपट मोर पाद दुई मोर रथ चक सिना हुए एठी छटपट नहीं जाहे जगन्नाथ महाप्रभुंक दर्शन पाई बाधक साजिथिबा कोरोना नेगेटिव रिपोर्ट को हटाई दिया जाइछि आउ भक्त भगवान को मध्यरे बाधक साजिबो नाही कोविड नेगेटिव रिपोर्ट गुरुवार ठारु बिना कोविड नेगेटिव सर्टिफिकेट रे हेबो श्रीमंदिर रे जगा दर्शन भक्तंक श्रृंखलित और सुरक्षित दर्शन पाई प्रशासनिक प्रस्तुति शेष होइछि केन्द्रांचल डीआईजी आशीष सिंह जिलापाल और एसपी आज श्रीमंदिर को आसी दर्शन व्यवस्थार तदारख करथिले आईन मंत्री परिवार सह महाप्रभु को दर्शन करिबा सह बिना कोविड सर्टिफिकेट रे भक्तों को दर्शन पाई प्रशासन संपूर्ण प्रस्तुत बोली कहिछन्दे देखंदो आसंता काली ठारु हमर श्रीमंदिर पुरी ठारे दर्शक माने जो मानकर समस्त दर्शन करिया पई सुविधा सुजोग पाइबे एवं बिना कोविड टेस्ट रे मध्ये से माने दर्शन करि परिबे एवं प्रत्येक दिन प्राय 30,000 दर्शक को ये दर्शन करियार सुविधा सुजोग जोगे दिया जीवो एवं आमे चाहिबु कि जो माने बहुत दिन धरी कि प्रभु महाप्रभु को देखी पारी नहंती समस्त देखिबार से मो बहुत दिन परे महाप्रभु कर दर्शन करिवार सुजोग आज मिलुची आ बहुत दिन परे तेणुकर बहुत खुशी लगुच कि आज आम आसिक श्रीमंदिर पहुँचीचु एवं दर्शन करार सुजोग पाइबु सेपटे कटक हटि गुरुवार ठारु महाप्रभु दर्शन पाई व्याकुल अछंति भक्त आउ बाधक साजिबनी भक्त भगवान कोविड नेगेटिव रिपोर्ट गत 3 तारीख ठारु आज पर्यंत कोविड नेगेटिव रिपोर्ट देखाई भक्त और श्रद्धालु महाप्रभु दर्शन करुथिले किंतु प्रशासनिक निष्पत्ति परे श्रीमंदिर आसंता काली ठारु आरंभ हेबाकु जाउछि बिना कोविड नेगेटिव रिपोर्ट रे सर्वसाधारण दर्शन व्यवस्था दीर्घ 10 मास परे श्रीमंदिर भक्तों पई संपूर्ण मुक्त हेबाकु जाउछि भक्त माने कोनोसी प्रमाणपत्र न देखाई संपूर्ण कोविड कटकणा मध्यरे महाप्रभु को करिवे दर्शन सुरक्षित श्रृंखलित दर्शन पाई आज सरजमीन जांच करथिले केन्द्रांचल डीआईजी आशीष सिंह जिलापाल समर्थ वर्मा एसपी कन्वर विशाल सिंह संपूर्ण कोविड कटकणा मध्यरे दर्शन व्यवस्था को कड़ाकड़ी करिवा पाई मत देथिले 26 प्लाटून पुलिस फोर्स सह 2 अतिरिक्त एसपी 7 डीएसपी का समेत 60 रु ऊर्ध दर्शन व्यवस्थार दायित्व रे रहिबे मंदिर रे समस्त जनसाधारण को पाई महाप्रभु को दर्शन लाभ करिवा पाई व्यवस्था करा हैछि आप माने जानि छंती काली सकाले 7 रु ए दर्शन रो प्रक्रिया आरंभ हबो से पाई जहां जहां बैरिकेडिंग रो व्यवस्था रो दरकार अछि पीवा पानी रो व्यवस्था दरकार अछि सबु व्यवस्था सैनिटाइजर रो दरकार अछि सेटा व्यवस्था में करिछु आज भी आम तापाई गोटे रिव्यू करूँ समस्त ऑफिसर मानक सांगे मिसिकी
जिलापाल पुलिस समस्ते मिसिक काम कर जानुछंती कि टिके खरा आज जहाँ देखिली बढ़िवारे लगी से आम पीएचडी को एग्जीक्यूटिव इंजीनियर को भी डाकी करी रिक्वेस्ट करूचु पानी रा प्रचुर मात्रा रे व्यवस्था करने 130 खंडे पानी पीवा पाई बड़दाण्ड गोटे पॉइंट कराई ओडिशा सरकार तरफ रु से सब पॉइंट को जमीती कि गोटे ठीक हिसाब से मेंटेन करेंगे मैनेज करेंगे तापर समस्ते जी आसवे दर्शनार्थी आसवे भक्त मैंने आसवे पानी पी पारे आम निर्देश देचु बैरिकेड भीतर तो सर नहीं बैरिकेड बाहर बैरिकेड बाहर बड़ दंड दुई कड़े सो पानी उपरे गोटे आज गोटे गुरुत्वपूर्ण निष्पत्ति होती कि जमी खरा बढ़ लगी आसंत समय और बढ़ाई आम व्यवस्था करवाक पड़ो ता संगे संगे आपन मानक मध्यम मु समस्त भक्त मानक भी अनुरोध करने को चाहूँगी कालीठ प्रक्रिया आरंभ हो प्रक्रिया सब बेले चालू रिरो गोटे दिन रविवार दिन आम बंद रखु कहीं से दिन आम जहाँ सानिटाइजेसन व्यवस्था और कौन कौन व्यवस्था देखार अच्छे से सब आम टे इनिशियल मंथ जिते पर्यटन कोरोना भूताणु रोग संक्रमण किसी रोचा रोचे रखू तापर एटाक भी आम धीरे उठेगा चेस्ट करें भावुचु पूरा दिन रे एटा दर्शन व्यवस्था अच्छी तो मुझे अनुरोध करी आपमें समस्त को कि भक्त मैंने सकाले संध्यारे भी आसतु आपंट जानुंट महाप्रभु बहुत भल दर्शन संध्यारे बड़ सिंहार भेष हुए बड़ सिंहार भेषर दर्शन हुए से भी गोटे घंटापाई आम स्वतंत्र व्यवस्था भी करुचु बड़ सिंहार भेषपाई मुझे अनुरोध करी जमीती कि अधिक भक्त मैंने संध्यारे भी आसिले महाप्रभुंर बड़ सिंहार भेष दर्शन लाभ करें बाकी किसी सुविधा असुविधा जदि हम आम सब तत्पर अच्छा जहाँ दरकार पड़ो मंदिर प्रशासन तरफ रु जिला प्रशासन तरफ रु ओडिशा सरकार तरफ रु सब व्यवस्था जगे दिखावासी आम गोटे स्वतंत्र योजना जहाँ आम प्रस्तुत करूँ कि सका 6-7 गोटे घंटापाई स्वतंत्र र्यवस्था रही से मैंने यही ब्यारिकेड्रे डायरेक्ट पशिक सकाले करें 6-7 बिकज 7 पर आम जनरल जहाँ दहाड़ी हम ताको छाड़बू और तापर जदि को भक्त दर्शन करने को चाहती से जनरल लाइन रे आसिकार पुलिस रा आज ड्राए रन भी होमर आज सीनियर ऑफिसर मान मीट आम आउ थे करुच्छू बेसिकली जहाँ जहाँ डिसीजन होता लास्ट मीट रे कि काली टू आमर कोविड नेगेटिव रिपोर्ट आम बाध्यतामूलक करूनु मॉर्निंग 6-7 पूरी लोकों अलग धाड़ी दर्शन कर 7 AM पर आमर नॉर्मल पब्लिक भी दर्शन करेंगे तो आमर पुलिस तरफ सफिशिएंट मैन लोक डिप्लॉयड अच्छा आम वॉलंटियर मानक भी 40 वॉलंटियर मानक भी रेडी रखी आमरा हेल्थ डिपार्टमेंट तरफ थर्मल स्कैनर सानिटाइजर ये सब जिनस भी रेडी अच्छी आम टेम्पल सेवायत कम्युनिटी अलग अलग लोक जो मैंने नीति संगे जड़ित अच्छा सागर डिटेल डिस्कशन कर सारी कि ठीक समय केमती आम सब प्रकार नीति आरंभ हो लोक मैंने दर्शन करें छड़ा आम जहाँ जहाँ भी मैंने स्मूथ दर्शन जहाँ जेहतु आम कोविड रिलेटेड सब प्रोटोकॉल फॉलो करुचु जमी मास्क आम बाध्यतामूलक करुचु जी भी टेम्पल भितर आसो थर्मल स्कैनिंग तो कौन सी सिम्टोमेटिक लोक भितर पशि पारे और मास्क भी पिंधुंट लोक तो मत लगू नहीं कि मैंने तार किसी इंपैक्ट बेस पड़े थर्मल स्कैनर जो समस्त थर्मल स्कैनिंग होना पड़ा पर आम हेल्थ रोटे टीम भी ये रोचे जी भी जदि सिम्टोमेटिक फिवर कफ कोल्ड एमती किसी बाहर इमीडिएटली आम नहीं कर टेस्टिंग जहाँ भी रिजल्ट आसो तो अनुसार एक्शन खाली टेम्पल ओपनिंग रा बहुत ऑस्पिशियस डे अच्छी आम व्यापक पुलिस बंदोबस्त होमरा 4 शिफ्ट रे पुलिस पर्सनल फोर्स और ऑफिसर मैंने ड्यूटी करेंगे टोटल 26 प्लाटून पाखापाखी आम फोर्स डिप्लॉयमेंट अरेंजमेंट करुच्छू आज इवनिंग संध्या सेटा सुधा ही हमारा ड्यूटी आरंभ हो और 24/7 ड्यूटी चलो 2 जन एडिशनल SP आमरा पाखापाखी 7 जन DSP रैंक ऑफिसर 20 जन इंस्पेक्टर रैंक ऑफिसर और 70 रैंक अदर रैंक ऑफिसर डिप्लॉयमेंट रहिबे हमारा एम रहिबो के केमती कोविड प्रिकॉशन फॉलो होबो और केमती दर्शन हमें समस्त को फैसिलिटेट करिबो सीनियर सिटीजन पाई और डिफरेंटली एबल्ड छंती तापई अलग लेन रा व्यवस्था कराई छी सेटा हमें ताको फैसिलिटेट करिबो पूरी वासी को हमें धन्यवाद देउ छी और जो डिवोटीज आसछंती ताको हमें धन्यवाद देउ छी इन एडवांस और एक्सपेक्ट करू छू के सबुरा कोऑपरेशन रे प्रशासन रा कोऑपरेशन रे टेम्पल एडमिनिस्ट्रेशन रा कोऑपरेशन रे सबू जो भी डिवोटीज माने आसीबे भले भांति दर्शन करिबे व्यवस्था हेछि सेटा फर्स्ट तारा मेन मोटो कोविड केमती गाइडलाइन फॉलो होबो ता उपरै अछि
ତାପରେ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ସବୁ ମାସ୍କ ପିନ୍ଧିକି ଆସିବେ, ପ୍ରଶାସନ ସାଇଡ଼ରୁ ହ୍ୟାଣ୍ଡ ସାନିଟାଇଜର ବ୍ୟବସ୍ଥା କରାହେଇଛି, ଆର୍ ପୁଲିସ ବି ଆମେ ଫେସିଲିଟେଟ୍ କରିବୁ ଆମେ ୱିଥ୍ କ୍ରାଉଡ୍ କୋପରେସନ୍ ୱିଥ୍ ଡିଭୋଟିଜ୍ କୋପରେସନ୍ କି କେମିତି ସେମାନେ କୋଭିଡ୍ ଗାଇଡ଼ଲାଇନ୍ ସବୁ ଫଲୋ କରିବେ। ବ୍ୟବସ୍ଥା ଆମେ ତିନି ଭାଗରେ ବାଣ୍ଟୁଛୁ, ଆମର ଫାର୍ଷ୍ଟ ଟେମ୍ପଲ୍ ତାର ଇନ୍ସାଇଡ୍ ସିକ୍ୟୁରିଟି ଅର୍ ଚାରିଟା ଯେଉଁ ଗେଟ୍ ଅଛନ୍ତି ତାର ସିକ୍ୟୁରିଟି, ତା ଭିତରେ ଆମେ ଦୁଇ ଜଣ ଆସିଷ୍ଟାଣ୍ଟ କମାଣ୍ଡେଣ୍ଟ ଅଫିସର, ଚାରି ଜଣ ଇନ୍ସପେକ୍ଟର ରାଙ୍କ ଅଫିସର, ପାଖାପାଖି ଛଅଟା ପ୍ଲାଟୁନ୍ ଫୋର୍ସ ଆମର ଡିପ୍ଲଏଡ୍ ଅଛି। ତାପରେ ଆମର ବଡ଼ଦାଣ୍ଡର ଆରେଞ୍ଜମେଣ୍ଟ ଅଛି, ଯେଉଁକି ଆମର ମେନ୍ ଆରେଞ୍ଜମେଣ୍ଟ ଯେଉଁ ଆପଣ ଦେଖିଛନ୍ତି ବ୍ୟାରିକେଡ୍ର, ସେଠି ଆମର ଜଣେ ଆଡିସନାଲ ଏସ୍ପି, ଚାରି ଜଣ ଡିଏସ୍ପି ରାଙ୍କ ଅଫିସର, ପନ୍ଦର ଜଣ ଇନ୍ସପେକ୍ଟର ଅର୍ ପାଖାପାଖି କୋଡ଼ିଏ ପ୍ଲାଟୁନ୍ ଆମର ଫୋର୍ସ ଡିପ୍ଲଏମେଣ୍ଟ ରହିବ। ତା ଛଡ଼ା ଟ୍ରାଫିକ୍ର ବ୍ୟବସ୍ଥା ଆମର ଅଲଗା ବ୍ୟବସ୍ଥା ରହିଛି, ଟ୍ରାଫିକ୍ ପାଇଁ ଜଣେ ଡିଏସ୍ପି ଅର୍ ଜଣେ ଇନ୍ସପେକ୍ଟର ଅଛନ୍ତି, ଆର୍ ଆମେ ଇନ୍ସ୍ୟୋର୍ କରିବୁ କିଛି ଲ ଆଣ୍ଡ ଅର୍ଡ଼ର ପାଇଁ ସ୍ପେଶାଲ ତିନିଟା କ୍ୟୁଆର୍ଟି କରାହେଇଛି। ଆମେ ଅପୁଲ ଅଛୁ କି ଆପଣ କୋପରେସନ୍ରେ ଡିଭୋଟିଜ୍ର କୋପରେସନ୍ରେ ସବୁ ପିସ୍ଫୁଲ। ରାତି ପାହିଲେ ବିନା କୋଭିଡ୍ ନେଗେଟିଭ୍ ରିପୋର୍ଟ କଟକଣା ସମ୍ପୂର୍ଣ୍ଣ ମୁକ୍ତ ହେବ, ସେଥିପାଇଁ ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ସହ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତେବେ ଆଜି ଆଇନ ମନ୍ତ୍ରୀ ପ୍ରତାପ ଜେନା ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ଶ୍ରୀମନ୍ଦିରକୁ ଯାଇ ନୂଆ ଦର୍ଶନ ବ୍ୟବସ୍ଥାର ତଦାରଖ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରସ୍ତୁତ ଏସ୍ଓପିକୁ କଡ଼ାକଡ଼ି ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପୁରୀବାସୀଙ୍କ ପାଇଁ ସକାଳ 6ଟାରୁ 7ଟା ଏବଂ ଅନ୍ୟ ଦର୍ଶନାର୍ଥୀଙ୍କ ପାଇଁ 7ଟାରୁ ରାତ୍ର ପହୁଡ ପର୍ଯ୍ୟନ୍ତ କୋଭିଡ୍ କଟକଣା ମଧ୍ୟରେ ଦର୍ଶନ ଜାରି ରହିବ। ସେପଟେ ମହାପ୍ରଭୁଙ୍କ ବଡ଼ ସିଂହାର ବେଶ ଦର୍ଶନ ପାଇଁ ମଧ୍ୟ 1 ଘଣ୍ଟା ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସହ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ବଡ଼ଦାଣ୍ଡରେ ପାନୀୟ ଜଳର ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଅନ୍ୟପଟେ ଦୀର୍ଘ 10 ମାସ ପରେ ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ ହେବାକୁ ଯାଉଥିବାରୁ ସାଧାରଣରେ ବେଶ ଉତ୍ସାହ ପ୍ରକାଶ ପାଇଛି। ପ୍ରଭୁ ପତିତ ପାବନ ଦର୍ଶନ କଲୁ, ବର୍ତ୍ତମାନ ସେଇ ସରକାରଙ୍କ ଯୋଉ କୋଭିଡ୍ ନିୟମ ଅନୁସାରେ ଯୋଉ ମନ୍ଦିର ପ୍ରଶାସନ ବନ୍ଦ କରାହେଇଛି, ତେଣୁ ସେ ପତିତ ପାବନ ଦର୍ଶନ କରି ଯାଉଛୁ ଆଉ। ନା ଏଇ ଯେଉଁ ପ୍ରଶାସନ ନିଷ୍ପତ୍ତିଟା ବହୁତ ଭଲ ପଦକ୍ଷେପ, ଆଉ ଏଇଟା ପ୍ରପର୍ ୱେଲି ହେବା ଦରକାର। କ'ଣ ନା ପିଓରି ସାନିଟାଇଜେସନ୍ ହେବା ଦରକାର। ସାନିଟାଇଜ୍ କଲେ କ'ଣ ହେବ ନା ଆମର ଯେଉଁ ରୋଗ ସଂକ୍ରମଣଟା ଟିକେ କମିବ, ତତ୍ସହିତ ଭଗବତ ପ୍ରେମୀ ଯେଉଁ ଜଗନ୍ନାଥ ପ୍ରେମୀ ଯେଉଁ ବହୁତ ଦିନ ହେଲା ଉପେକ୍ଷା କରି ଅଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସେଇଟା ବି ଖୁସି ଖବର ଲାଗିଲା ଯେ କାଲିଠାରୁ ଦର୍ଶନ ହେଲେ ସମସ୍ତେ ଉପକୃତ ହେବେ। ଜଗନ୍ନାଥ ହେଉଛି ଭକ୍ତ ବି ମାନେ ଭକ୍ତ ବତ୍ସଳ ପ୍ରଭୁ, ତେଣୁ ଭକ୍ତ ନଥିଲେ ଭଗବାନଙ୍କର ସତା କିଛି ନାହିଁ। ତେଣୁ ଯାହା ହେଉ ଏଇଟା ବହୁତ ଦିନର ଅନ୍ତ ଘଟିଛି, କାଲି ଏଇଟା ହେବା ଦ୍ୱାରା ଆମେ ବହୁତ ଖୁସି ଅଛୁ। ନା ନିଶ୍ଚୟ ବହୁତ ଖୁସିର ବିଷୟ ଏଇଟା, କାହିଁକି ନା ଏତେ ଦିନ ହେଲାଣି ପ୍ରାୟ ପାଖାପାଖି 10 ମାସ ହେଲାଣି ଲୋକ ଅପେକ୍ଷା କରି ବସିଥିଲେ ଭଗବାନଙ୍କୁ ଟିକେ ଦର୍ଶନ କରିବେ ବୋଲି, ଏଇଟା ନିଶ୍ଚୟ ଖୁସିର ଖବର। କିନ୍ତୁ ସେଇଟା ଗୋଟେ ପ୍ରପର୍ ୱେରେ ହେବା ଦରକାର, କାହିଁକି ନା ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର, ଆଉ ମାସ୍କ ପିନ୍ଧିକି ଯିବା ଦରକାର, ଆଉ ସାନିଟାଇଜେସନ୍ ବି ହାତ ସମସ୍ତେ କରିକି ଯିବା ଦରକାର। ଏଇଟା କଲେ ବେଶୀ ଭଲ ହେବ, ଆଉ ସମସ୍ତେ ସେଫ୍ଲି ଆଉ ଭଲ ଭାବରେ ବି ଦର୍ଶନ କରିପାରିବେ, ସେଇଟା ବେଶୀ ସେଇଟା ଉପରେ ଦୃଷ୍ଟି ଦେବା ଦରକାର ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୁରୀ ଉତ୍କଳ ବାଳାଶ୍ରମ ରାଜ୍ୟସ୍ତରୀୟ ବାଳାଶ୍ରମ ଘୋଷିତ, ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ପକ୍ଷରୁ ଏହି ଘୋଷଣା କରାଯାଇଛି। ଅନ୍ତେବାସୀଙ୍କ ପାଇଁ ରହିବ ଏଠାରେ ସବୁ ପ୍ରକାର ସୁବିଧା ସୁଯୋଗ। ପୁରୀରୁ ଶିଶୁ ସମ୍ପର୍କ ଯାତ୍ରା ଆରମ୍ଭ ଅବସରରେ ଏହି ଘୋଷଣା କରିଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। କୋଭିଡ୍ ମହାମାରୀ ପିଲାଙ୍କୁ ବହୁଳ ଭାବରେ ପ୍ରଭାବିତ କରିଛି। ବିଦ୍ୟାଳୟଗୁଡ଼ିକ ବନ୍ଦ ହେବା ଫଳରେ ପିଲାଙ୍କ ପାଠପଢ଼ା ବ୍ୟାହତ ହେବା ସହ ଦୀର୍ଘ ଦିନ ଘରେ ଆବଦ୍ଧ ହୋଇ ରହିଥିବାରୁ ସେମାନଙ୍କ ମାନସିକ ସ୍ଥିତି ମଧ୍ୟ ପ୍ରଭାବିତ ହୋଇଛି। ଏଭଳି ପିଲାଙ୍କ ସ୍ଥିତିର ଅନୁଧ୍ୟାନ ସହ ସେମାନଙ୍କ ଅଭିଯୋଗ ଶୁଣାଣି ପାଇଁ ପୁରୀରୁ ଶିଶୁ ସମ୍ପର୍କ ଯାତ୍ରା ଆରମ୍ଭ ହୋଇଛି। ଏକ୍ସନ୍ ଏଡ୍ ଏବଂ ଚାଇଲ୍ଡ ଫଣ୍ଡ ଇଣ୍ଡିଆର ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଆସନ୍ତାକାଲି ଓ 22ରେ ଡେଲାଙ୍ଗ, କୋଣାସ ଓ ପିପିଲିରେ ଆୟୋଜିତ ହେବ। ପିଲାଙ୍କ ଅଭିଯୋଗ ଶୁଣି ସେମାନଙ୍କୁ ଆବଶ୍ୟକ ସହାୟତା ଯୋଗାଯିବ। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇ, ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ବିଭାଗ ଉପଦେଷ୍ଟା ଶ୍ରୀମତୀ ସୁଲତା ଦେଓ, ରାଜ୍ୟ ମାନବ ଅଧିକାର କମିଶନ ସଦସ୍ୟ ଅସୀମ ଅମିତାଭ ଦାସ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ସଦସ୍ୟ ସୁଶ୍ରୀ ଦିବ୍ୟା ଶାଶ୍ୱତୀ, ଚାଇଲ୍ଡ ଫଣ୍ଡ ଇଣ୍ଡିଆର ହିମାଂଶୁ ସିଂଙ୍କ ସହ ବିଭିନ୍ନ ସଂସ୍ଥାର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଅଛନ୍ତି। ଯାତ୍ରା ଆରମ୍ଭ ହୋଇଛି, ସେ କ୍ଷେତ୍ରରୁ କ'ଣ ଉଦ୍ଦେଶ୍ୟ ଆଭିମୁଖ୍ୟ ରହିଛି, କିଭଳି କାର୍ଯ୍ୟକ୍ରମ ଅଭିଯାନ ଚାଲିବ? ଆଜି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗର ରାଜ୍ୟସ୍ତରୀୟ ଶିଶୁ ସମ୍ପର୍କ ଯାତ୍ରା ଆଜି ପୁରୀ ଶ୍ରୀକ୍ଷେତ୍ରରୁ ଆରମ୍ଭ ହୋଇଛି। ଆମର ଉଦ୍ଦେଶ୍ୟ ହେଉଛି ଯେଉଁ କୋଭିଡ୍ ମହାମାରୀ ସମୟରେ ପିଲାମାନେ ତାଙ୍କ ଘର ଭିତରେ ରହିଯାଇଥିଲେ, ସ୍କୁଲ ବନ୍ଦ ଥିଲା,
ଏବଂ ତାଙ୍କର ବୁଲିବା ଖେଳିବା ସବୁ ବନ୍ଦ ଥିଲା। ସେହି ସମୟରେ ମଧ୍ୟ ଅନେକ ସମସ୍ୟା ତାଙ୍କର ମାନସିକ ସ୍ତରରେ ହେଇଛି, ଯେଉଁ କ୍ଷତିଗ୍ରସ୍ତ ପରିବାରମାନେ ଅଛନ୍ତି ତାଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭୁଶୁଡ଼ି ଯାଇଛି। ସେହି ସମୟରେ ବିଶେଷ କରି ପିଲାମାନେ କ୍ଷତିଗ୍ରସ୍ତ ହେଇଥିଲେ, ତାଙ୍କର ପୋଷଣ ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଅନେକ ସମସ୍ୟା ମଧ୍ୟ ଆସିଛି, କିଛି ନଜରକୁ ମଧ୍ୟ ଆସିଛି ଲକଡାଉନ ସମୟରେ। ତେଣୁ ଆମେ କେମିତି ପିଲାମାନଙ୍କୁ ପାଖରେ ହେଉଛି ପହଞ୍ଚିବା, ତାଙ୍କର ଅଭିଯୋଗକୁ ଶୁଣିବା ଏବଂ ତାଙ୍କର ସମସ୍ୟାର ସମାଧାନ କରିପାରିବା, ସେଥିପାଇଁ ଆମେ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆମର ପୁରୀ ଜିଲ୍ଲାରେ ଆଜି ଆମେ ଆରମ୍ଭ କରିଛୁ, ଆଜିଠୁ ଆମେ ମଧ୍ୟ 3 ଦିନ ଅଛି, ଆମର ଆଜି ପ୍ରୋଗ୍ରାମ ଅଛି, ପୁରୀରେ ଅଛି, କାଲି ଆମର ଡେଲାଙ୍ଗ ବ୍ଲକ ଅଛି, ପରଦିନ ଆମର କଣାସ ବ୍ଲକ ଅଛି, ପିପିଲ ବ୍ଲକ ଅଛି, ସେଇଠି ମଧ୍ୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆମେ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ଯେଉଁମାନେ ପିଲାମାନଙ୍କ କ୍ଷେତ୍ରରେ କାମ କରୁଛନ୍ତି, ଯାହାର ଦାୟିତ୍ୱ ଅଛି, ଶିକ୍ଷା ବିଭାଗ, ଆମର WCD ବିଭାଗ, ୱେଲଫେୟାର ବିଭାଗ ଏବଂ ବ୍ଲକ ଲେବଲରେ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ଆମର ଏଜୁକେସନ୍ର ଯେଉଁ ଅଛି ପିଲାମାନଙ୍କର ସାନିଟେସନ୍ ହଉ, ଯାହା ସବୁ ସମସ୍ୟା ଅଛି, ଏବଂ ବିଶେଷ କରି ଆମେ ଚାଇଲ୍ଡ ମ୍ୟାରେଜ୍କୁ କେମିତି ବନ୍ଦ କରିବା, ଚାଇଲ୍ଡ ଲେବର୍କୁ କେମିତି ବନ୍ଦ କରିବା, ଆମର ଏଇଟା ହେଉଛି ମିଶନ୍ ମୋଡ଼୍ରେ ଆମେ କାର୍ଯ୍ୟ କରୁଛୁ। କାହିଁକିନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି, ସେ ପିଲାମାନଙ୍କ କ୍ଷେତ୍ରରେ ଯଦି କେଉଁଠି କିଛି ସମସ୍ୟା ଅଛି, କେଉଁଠି ଅସୁବିଧା ଅଛି, ତାକୁ କେମିତି ତୁରନ୍ତ ସମାଧାନ କରାଯିବ। ସମୟ ହେଇଯାଇଛି ଛୋଟ ବିରତିର, ବିରତି ପରେ ଆମ ଖବର ଜାରି ରହିବ। ପୁରୀର ଏକମାତ୍ର ସ୍ୱୀକୃତିପ୍ରାପ୍ତ ସିଙ୍ଗର ଓ ମେରିଟ୍ ସିଲେଇ ମେସିନ୍ କମ୍ପାନୀର ଅଥରାଇଜ୍ ଡିଲର ଏବଂ ଉଷା କମ୍ପାନୀର ମଧ୍ୟ କ୍ଷମତାପ୍ରାପ୍ତ ବିକ୍ରେତା, ସିଟି ସପ୍ଲାଇ ଏଜେନ୍ସି। ଏଠାରେ ସିଲେଇ ମେସିନ୍ ଏବଂ ହୋମ୍ ଆପ୍ଲାଏନ୍ସ ବିକ୍ରି ସହିତ ସିଲେଇ ମେସିନ୍ ମରାମତିର ସୁବିଧା ଉପଲବ୍ଧ। ସିଲେଇ ମେସିନ୍ କିଣିବା ପୂର୍ବରୁ କମ୍ପାନୀ ପ୍ରଦତ୍ତ ଅଥରାଇଜ୍ ସାର୍ଟିଫିକେଟ୍ ଦେଖି କିଣନ୍ତୁ। ଆଉ ଡେରି କାହିଁକି, ଘରକୁ ନେଇଯାଆନ୍ତୁ ସିଙ୍ଗର ସିଲେଇ ମେସିନ। ଯୋଗାଯୋଗ ସିଟି ସପ୍ଲାଇ ଏଜେନ୍ସି, ଶ୍ରୀମନ୍ଦିର ନିକଟସ୍ଥ ଦୋଳମଣ୍ଡପ ସାହି, ପୁରୀ। ମୋବାଇଲ 9040114867। ଡିଏମ୍ ପବ୍ଲିକ ସ୍କୁଲ, SCBSE ପାର୍ଟ ଆଣ୍ଡ ଇଂଲିଶ ମିଡିୟମ ସ୍କୁଲ, ଆଡମିସନ ଓପନ, ପ୍ରି ନର୍ସରୀ, ନର୍ସରୀ, LKG, UKG and Standard 1. Facilities: Individual Mentoring, Air-Conditioned Classrooms, CCTV Surveillance, Learning Through Activities, Indoor Games, Art, Craft and Dance Classes, Yoga Class and Health Checkup. Flat Number 390/391, Ground Floor of Biju Patnaik Computer Academy, ACS College Backgate, Old Sadar Thana Square, Puri 1. Contact Number 8339012220, 9938702859। ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ଶୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ ସାର୍ଟିଂ ସହ ଉଭୟ ଜେଣ୍ଟସ୍ ଆଣ୍ଡ ଲେଡିଜ୍ ଗାର୍ମେଣ୍ଟ ଉପଲବ୍ଧ। ତା ସହିତ ବିମଲ, ରାଇମଣ୍ଡ, କ୍ରାସିମ, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅର୍ବିନ ଭଳି ବ୍ରାଣ୍ଡ ସୁଟିଂ ସାର୍ଟିଂ ରେଡିମେଡ୍ ସହ ବ୍ରାଣ୍ଡେଡ୍ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ନ୍ୟୁ ସନ୍ତୋଷ ମାଉସୀମା ଟେମ୍ପୁଲ, ନିୟର ସାହୁ ସୁପର ବଜାର, ବ୍ରାଣ୍ଡ ରୋଡ୍, ପୁରୀ। ବିରତି ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଜଳ ନିଷ୍କାସନ ସମସ୍ୟା ଯୋଗୁଁ ଦୀର୍ଘ 10 ବର୍ଷ ହେଲା ଚାଷ ଜମିରେ ଉଦ୍ଭୃତ ଜଳ ଜମି ରହୁଛି। ଏହି କାରଣରୁ ସାକ୍ଷୀପାଳ ଅଞ୍ଚଳର ସାରଙ୍ଗ ଯୋଡ଼ି, ବଳପୁର, କାଦୁଆ, ପେଣ୍ଠପଡ଼ା, ବୀରରାମଚନ୍ଦ୍ରପୁର, ବିଶ୍ୱନାଥପୁର, ଦୁଗଲ, ଜୟପୁର, ମୂଳ ଅଳସା ଏବଂ ଶ୍ରୀରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର 5000 ଏକରରୁ ଅଧିକ ଜମିରେ ଖରିଫ ଧାନ ଫସଲ ନଷ୍ଟ ହେଉଛି। ବିଲବାଡ଼ିରେ ପାଣି ପଶିବା ସହ ବର୍ଷା ବେଳେ ତଳିଆ ଅଞ୍ଚଳର ରାସ୍ତାଘାଟ ବୁଡ଼ିଯାଉଛି।
ଲୋକେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟା ଦୂର ପାଇଁ ମଙ୍ଗଳବାର ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ସହ ବିଭାଗୀୟ ଉଚ୍ଚ ଅଧିକାରୀ ପରିଦର୍ଶନରେ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ଅବସରରେ ପାଣିଭଣ୍ଡାର ଗ୍ରାମ କୋଠଘରେ ଅନୁଷ୍ଠିତ ଜନଶୁଣାଣିରେ ସେମାନେ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଉପରୋକ୍ତ ମୌଜାରେ ଥିବା ନାଳଗୁଡ଼ିକର ପୁନରୁଦ୍ଧାର କରାଯାଇ ରତ୍ନଚିରା ନଦୀକୁ ସଂଯୋଗୀକରଣ କରାଯିବ। ଖନନ ହୋଇନଥିବା ରତ୍ନଚିରା ନଦୀର ଅବଶିଷ୍ଟ ଅଂଶ ଡ୍ରେଜିଂ କରାଯିବ ବୋଲି ବିଧାୟକ କହିଛନ୍ତି। ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ବିକ୍ରମ କେଶରୀ ସ୍ୱାଇଁ, ଅଧ୍ୟକ୍ଷଣ ଯନ୍ତ୍ରୀ ସନ୍ତୋଷ କୁମାର ସ୍ୱାଇଁ, ନିର୍ବାହୀ ଯନ୍ତ୍ରୀ ଭଗବାନ ଦାସ, ସତ୍ୟବାଦୀ ତହସିଲଦାର ମନୋଜ କୁମାର ନାୟକ, ସହକାରୀ ଯନ୍ତ୍ରୀ ଦେବେନ୍ଦ୍ରନାଥ ଷଡ଼ଙ୍ଗୀ, କନିଷ୍ଠ ଯନ୍ତ୍ରୀ ସଞ୍ଜୟ ପଣ୍ଡା, ଆତ୍ମା ଅଧ୍ୟକ୍ଷ ରାମଚନ୍ଦ୍ର ମହାନ୍ତି, ବିଧାୟକଙ୍କ ପ୍ରତିନିଧି ସୁନୀଲ ପଣ୍ଡା, ସରପଞ୍ଚ ଯଦୁମଣି ପ୍ରଧାନଙ୍କ ସହିତ ରବୀନ୍ଦ୍ରନାଥ ଶତପଥୀ, ପୂର୍ଣ୍ଣଚନ୍ଦ୍ର ପରିଡ଼ା, ଗୋବିନ୍ଦ ମିଶ୍ର, ଭିକାରୀ ପରିଡ଼ା, ଶିଖର ଗୁରୁ, ପ୍ରକାଶ ଖଟେଇ, ସମିତି ସଭ୍ୟ ଏବଂ ଚାଷୀମାନେ ଉପସ୍ଥିତ ଥିଲେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅପମାନିତ କରିଥିବା ଖୋର୍ଦ୍ଧା ଜିଲ୍ଲା ବିଜେପି ଦଳର ଉପସଭାନେତ୍ରୀ ରୋଜିନା ରାଣୀ ଦାସଙ୍କ ବିରୁଦ୍ଧରେ ଶ୍ରୀଜଗନ୍ନାଥ ଭକ୍ତ ପରିଷଦ ସିଂହଦ୍ୱାର ଥାନାରେ ଏତଲା ପ୍ରଦାନ କରିଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ପ୍ରତିଷ୍ଠିତ ଅର୍ଜିତା ମହିଳା ଅନୁଷ୍ଠାନର ଏକ ସଭାରେ ଖୋର୍ଦ୍ଧା ଜିଲ୍ଲା ବିଜେପି ଦଳର ଉପସଭାନେତ୍ରୀ ରୋଜିନା ରାଣୀ ଦାସ ନିଜ ଭାଷଣରେ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରଶଂସା କରିବାକୁ ଯାଇ, ମୁଁ ଯେତେବେଳେ ଷଡ଼ଙ୍ଗୀଙ୍କୁ ପଛପଟୁ ଦେଖିଲି ମୋତେ ପତିତପାବନ ଦର୍ଶନ ମିଳିଲା ଓ ସମ୍ମୁଖକୁ ଦେଖିଲା ବେଳକୁ ମୋତେ ଜଗନ୍ନାଥଙ୍କୁ ଦର୍ଶନ କଲା ଭଳି ଅନୁଭବ ହେଲା, ଯାହା ଧର୍ମ ବିରୋଧୀ ଓ ଜଗନ୍ନାଥଙ୍କ ପ୍ରତି ଅପମାନ। ଶ୍ରୀମତୀ ଦାସ ହିନ୍ଦୁମାନଙ୍କ ଆରାଧ୍ୟ ଦେବ ଜଗନ୍ନାଥଙ୍କୁ ଏଭଳି ଭାବରେ ଚିତ୍ରଣ କରି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଧର୍ମୀୟ ଭାବନା ତଥା ଭାବାବେଗକୁ କୁଠାରଘାତ କରିଛନ୍ତି। ଜଣେ ହିନ୍ଦୁ ଭାବରେ ହିନ୍ଦୁ ଦେବତାଙ୍କୁ ମଣିଷ ସହିତ ଏଭଳି ତୁଳନା କରିବା ଅକ୍ଷମଣୀୟ ଅପରାଧ। ଜଗନ୍ନାଥଙ୍କୁ ବିକୃତ ଭାବରେ ଏଠାରେ ଚିତ୍ରଣ କରି ହିନ୍ଦୁମାନଙ୍କୁ ଧାର୍ମିକ ମାନସିକ ନିର୍ଯାତନା ଦେଇଥିବାରୁ ଆଇନ ଅନୁଯାୟୀ ଶ୍ରୀମତୀ ଦାସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜଗନ୍ନାଥ ଭକ୍ତ ପରିଷଦର ଆବାହକ ସୂର୍ଯ୍ୟନାରାୟଣ ରଥ ମତ ପ୍ରକାଶ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବିଜେପି ଦଳର ଉପସଭାନେତ୍ରୀ ରୋଜିନା ରାଣୀ ଦାସ ଅପରାଜିତା ଷଡ଼ଙ୍ଗୀଙ୍କର ନିଜର ଗୋଟିଏ ଅନୁଷ୍ଠାନ ଅଛି ଅର୍ଜିତା ବୋଲି, ସେଠି ଗୋଟିଏ ବୈଠକ ଚାଲିଥିଲା। ବୈଠକରେ ଶ୍ରୀମତୀ ଦାସ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରଶଂସା କରିବାକୁ ଯାଇ କହିଲେ, ମୁଁ ପ୍ରଥମେ ଯେତେବେଳେ ଅପରାଜିତା ଷଡ଼ଙ୍ଗୀଙ୍କୁ ପଛ ଭାଗରୁ ଦେଖିଲି ମୋତେ ପତିତ ପାବନ ଦର୍ଶନ କଲା ଭଳି ଲାଗିଲା, ଏବଂ ଯେତେବେଳେ ସମ୍ମୁଖ ଭାଗକୁ ବୁଲିଗଲି ସେତେବେଳେ ମୋତେ ଜଗନ୍ନାଥ ଦର୍ଶନ କରିବା ଭଳି ଲାଗିଲା। ବଡ଼ ଆଶ୍ଚର୍ଯ୍ୟ କଥା, ଆପଣମାନେ ଜାଣିଛନ୍ତି, ଆପଣ ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ ଏହିଭଳି ଗୋଟିଏ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇକରି ଝଡ଼ ସୃଷ୍ଟି ହୋଇଥିଲା, ଆପଣମାନେ ଜାଣିଛନ୍ତି। ତେଣୁ ଆଜି ଶ୍ରୀମତୀ ଦାସ ଜଗନ୍ନାଥଙ୍କୁ ଅପମାନିତ କରିଛନ୍ତି। ଜଗନ୍ନାଥଙ୍କୁ କୌଣସି ପ୍ରକାରରେ କୌଣସି ନେତାଙ୍କର ଆଗପଛ ସହିତ ତୁଳନା କରିବା ନିନ୍ଦନୀୟ ଏବଂ ଧର୍ମ ବିରୋଧୀ, ଶାସ୍ତ୍ର ବିରୋଧୀ, ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଯେଉଁ ଧର୍ମବିଶ୍ୱାସ, ଯେଉଁ ଭାବାବେଗ, ତାକୁ ହତ୍ୟା କରିଛନ୍ତି ଶ୍ରୀମତୀ ଦାସ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଅପରାଜିତା ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛୁ, ଯେହେତୁ ସେ ବୈଠକରେ ଉପସ୍ଥିତ ଥିଲେ, ଅନ୍ତତଃ ପକ୍ଷେ ସେ ତାଙ୍କୁ ସେଥିରୁ ନିବୃତ୍ତ କରିପାରିଥାନ୍ତେ, ତାହା ସେ କରିନାହାନ୍ତି। ତେଣୁ ଅପରାଜିତା ମ୍ୟାଡ଼ାମ ନିଶ୍ଚିତ ଭାବରେ ଏଥିପାଇଁ ଦୁଃଖ ପ୍ରକାଶ କରନ୍ତୁ, ଏବଂ ଶ୍ରୀମତୀ ଦାସ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାଙ୍କୁ ସେ ପ୍ରତ୍ୟାହାର କରିବା ସହିତ ଜଗନ୍ନାଥ ମନ୍ଦିରକୁ ଆସି ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ସହିତ ଜନସାଧାରଣଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା କରନ୍ତୁ। କାହିଁକିନା ଆଗାମୀ ଦିନରେ ଯେଉଁଭଳି ଭାବରେ ଇଏ ଚାଲିଛି, ମହାପ୍ରସାଦକୁ ଅପମାନ, ଜଗନ୍ନାଥଙ୍କୁ ଅପମାନ, ବ୍ରାହ୍ମଣଙ୍କୁ ଅପମାନ, ସାଧୁସନ୍ଥଙ୍କୁ ଅପମାନ, ସନାତନ ଧର୍ମକୁ ଅପମାନ, ଏ ଯେଉଁ ଚିରାଚରିତ ଭାବରେ କ୍ରମାଗତ ଭାବରେ ଚାଲିଛି, ଆକୁ ନିଶ୍ଚିତ ଭାବରେ ରୋକିବା ପାଇଁ ଆମ ଅନୁଷ୍ଠାନ କୌଣସି ପରିସ୍ଥିତିରେ ପଛଘୁଞ୍ଚା ଦେବ ନାହିଁ। ବେଆଇନ ଭାବେ ଭାଙ୍ଗ ଓ ଦେଶୀ ମଦ ବିକ୍ରି କରିବା ଅଭିଯୋଗରେ ଅବକାରୀ ଥାନା ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସ ସୂତ୍ରରୁ ପ୍ରକାଶ, ବ୍ରହ୍ମଗିରି ଥାନା ଅନ୍ତର୍ଗତ ବ୍ରହ୍ମପଡ଼ା ଗ୍ରାମର 38 ବର୍ଷୀୟ କାହ୍ନୁଚରଣ ରିପୁ ବେଆଇନ ଭାବେ ଭାଙ୍ଗ ବିକ୍ରି କରୁଥିଲେ। ଅବକାରୀ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ କାହ୍ନୁଠାରୁ 2 କିଲୋ ଭାଙ୍ଗ ଜବତ କରି କେସ୍ ନମ୍ବର 67/21 ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ସେହିପରି ହରିପୁର ଗ୍ରାମର 28 ବର୍ଷୀୟ ଅଜୟ ପଟ୍ଟନାୟକଠାରୁ 10 ଲିଟର ଦେଶୀ ମଦ ଜବତ କରି ଅବକାରୀ ଥାନା ପୋଲିସ କେସ୍ ନମ୍ବର 68/21 ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ବେଆଇନ ଭାବେ ଦେଶୀ ମଦ ବିକ୍ରି କରିବା ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ବିଶେଷ ସୂତ୍ରରୁ ପ୍ରକାଶ ଯେ ବଳିଆପଣ୍ଡା ଥାନା ଅନ୍ତର୍ଗତ 52 ବର୍ଷୀୟ ଚକ୍ରଧର ବେହେରା ବେଆଇନ ଭାବେ ଦେଶୀ ମଦ ବିକ୍ରି କରୁଥିଲେ। ବଳିଆପଣ୍ଡା ଥାନା ପୋଲିସ ଖବର ପାଇ ଚକ୍ରଧରଙ୍କଠାରୁ 7 ଲିଟର ଦେଶୀ ମଦ ଜବତ କରି କେସ୍ ନମ୍ବର 15/21 ଗିରଫ କରି କୋର୍ଟ ଚାଲାଣ କରିଛି। ବୁଧବାର ପ୍ରତ୍ୟୁଷ 4:45 ଶ୍ରୀମନ୍ଦିରର ଦ୍ୱାର ଫିଟାଯାଇଥିଲା। 6:20 ଭିତରଶୋଧ କରାଯାଇ ଶ୍ରୀଜୀଉମାନଙ୍କର ମଙ୍ଗଳ ଆଳତୀ କରାଯାଇଥିଲା। 6:35 6:40 ମଇଲମ କରାଯାଇ ତଡ଼ପ ଲାଗି ହୋଇଥିଲା। 7:15 7:50 ଅବକାଶ ନୀତି ସମ୍ପନ୍ନ ହୋଇ ମଇଲମ କରାଯାଇଥିଲା। 7:55 8:40 ସୂର୍ଯ୍ୟ ପୂଜା କରାଯାଇ ଦ୍ୱାରପାଳ ପୂଜା ହୋଇଥିଲା। 8:55 9:00 ବେଶ ଶେଷ ହୋଇ ଗୋପାଳ ବଲ୍ଲଭ ନୀତି ସମ୍ପନ୍ନ ହୋଇଥିଲା। 9:25 11:00 ସକାଳ ଧୂପ ହୋଇ ମଇଲମ ହୋଇଥିଲା। 11:05 11:15 ବେଶ ଶେଷ ହୋଇ ପ୍ରଥମ ଭୋଗମଣ୍ଡପ ଉଠିଥିଲା। 12:10-1:05 ମଧ୍ୟରେ 2:20 ମଧ୍ୟାହ୍ନ ଧୂପ ସମ୍ପନ୍ନ ହୋଇ ଦକ୍ଷିଣୀ ଘର ଭୋଗ ହୋଇଥିଲା। 3:15 ଦ୍ୱିତୀୟ ଭୋଗମଣ୍ଡପ ବାହାରି 3:25 ମଇଲମ କରାଯାଇଥିଲା। ଏଥିଉତ୍ତରେ ଶ୍ରୀଜୀଉମାନଙ୍କୁ ତଡ଼ପ ଲାଗି କରାଯାଇ ଦିବା ପହଡ଼ ଆଳତୀ ହୋଇଥିଲା। 3:35 ଦତ୍ତ ମହାପାତ୍ର ଗର୍ଭଗୃହକୁ ପ୍ରବେଶ କରିଥିଲେ। 3:45 ଏଥିଉତ୍ତରେ ଶ୍ରୀମନ୍ଦିରର ଅନ୍ୟାନ୍ୟ ରୀତିନୀତି ସୁଚାରୁରୂପେ ସମ୍ପନ୍ନ ହେଉଥିବା ଶ୍ରୀମନ୍ଦିର କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ବୁଧବାର 97,755 ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଥିବା ଶ୍ରୀମନ୍ଦିର କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ। ଚାଲନ୍ତୁ ନଜର ପକାଇବା ଆଜିର ପାଣିପାଗ ଉପରେ। ଆଜିର ପାଣିପାଗ, ଆଜି ପୁରୀ ଏବଂ ଏହାର ଆଖପାଖ ଅଞ୍ଚଳର ପାଗ ମୁଖ୍ୟତଃ ଶୁଖିଲା ରହିଥିଲା। ଜିଲ୍ଲାର ସର୍ବୋଚ୍ଚ ତାପମାତ୍ରା 28 ଡିଗ୍ରୀ ସେଲସିୟସ୍ ଓ ସର୍ବନିମ୍ନ ତାପମାତ୍ରା 23 ଡିଗ୍ରୀ ସେଲସିୟସ୍ ଥିବାବେଳେ ଆର୍ଦ୍ରତା 77% ଥିବା ଜଣାପଡ଼ିଛି। ମୁଖ୍ୟାଂଶରେ, ଗୁରୁବାରଠାରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆବଶ୍ୟକ ପଡ଼ିବନି କରୋନା ରିପୋର୍ଟ, ଭକ୍ତଙ୍କ ଶୃଙ୍ଖଳିତ ଓ ସୁରକ୍ଷିତ ଦର୍ଶନ ପାଇଁ ପ୍ରସ୍ତୁତି ଶେଷ। ପୁରୀରୁ ଶିଶୁ ସମ୍ପର୍କ ଯାତ୍ରା ଆରମ୍ଭ, ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ପକ୍ଷରୁ ଘୋଷଣା, ପୁରୀ ଉତ୍କଳ ବାଳାଶ୍ରମକୁ ରାଜ୍ୟସ୍ତରୀୟ ବାଳାଶ୍ରମର ମାନ୍ୟତା। ଜଳ ନିଷ୍କାସନ ପାଇଁ ଆରମ୍ଭ ହେବ ରତ୍ନଚିରା ନଦୀ ଡ୍ରେଜିଂ, ସତ୍ୟବାଦୀ ବିଧାୟକଙ୍କ ସମେତ ନିର୍ବାହୀ ଯନ୍ତ୍ରୀଙ୍କ ସ୍ଥିତି ଅନୁଧ୍ୟାନ। ଆଜି ପାଇଁ ଆଇନା କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆସନ୍ତାକାଲି ଠିକ୍ ଏହି ସମୟ ଆଉ ଏହି ଚ୍ୟାନେଲରେ ଆପଣମାନେ ଆମ କାର୍ଯ୍ୟକ୍ରମ ଦେଖିପାରିବେ। ତେବେ ଆଜି ତ ସମୟ ହୋଇଯାଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଯୋଗାଯୋଗ ଠିକଣା ଆଇନା ଟିଭି ମାର୍ଫତ ମିଡିଆ ହାଉସ, ମାଉସୀମା ମନ୍ଦିର ନିକଟ ବଡ଼ଦାଣ୍ଡ, ପୁରୀ। ମୋବାଇଲ ନମ୍ବର 9438579173 9861472722